ନମସ୍କାର ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ ଆଜି ମୁଁ ଆଉ ଏକ ରେସିପି ପେଡ଼ା ତିଆରି କରି ଦେଖେଇବି ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବି ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ଙ୍କ ସହିତ ଆଉ ଲାଇକ୍ ମଧ୍ୟ କରନ୍ତୁ ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସାଇ ନେଇଛି ତ ଏବେ ହାଫ୍ କପ୍ କ୍ଷୀର পেনৰে ঢাল নে এই ফুটিবা পৰ্যন্ত টিকি অপেক্ষা কৰিব দেখন্ত ক্ষীৰটা বি আমাৰ ফুটিব আৰম্ভ কলি হাফ কপ অমুল পাউডৰ তাক পকাই নেকি ভাল ভাৱে তাক মিছাই নেবি আমাৰ অমুলটা দেখু এইবিলাক আমাৰ পাখা পাখি মিছিহলি এতিয়া ফ্লেভৰ পৰা দুইটা অল তো পকাই নেকি আগে কনটিন্যু এইভাবে ভাবে গোলাইবি গোটে টেবল স্পুন ঘিও তাকে মধ্যে পকাইনেলি আপনার চাহিলে বটর বিপারে কিন্তু তেল জমা ইউজ করবে না দেখুন ইয়ে বি আমার বহালিয়া হয়ে আসল আগে কটিনুউ এইভাবে ভাবে গোলাইবি দেখুন আমার প্যান রু ছাড়া আরম্ভ ଏବେ ଆମର ହେଇଗଲାଣି ତ ଏବେ ତ କୋଲ୍ଡ ହେଇ ଆଣିବି ଗ୍ୟାସ୍ଟାକୁ ମୁଁ ବନ୍ଦ କରିନେବି ଦେଖନ୍ତୁ ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ ଢାଳି ନେଇଛି ଆକୁ ଗରମ ଅବସ୍ଥାରେ ଗୋଲ ଗୋଲ କରିନେବି ଅଳିଚଟାକୁ ମଧ୍ୟ ବାହାର କରିନଉଛି ଏ ଥଣ୍ଡା ହେଇଗଲେ ଟାଣ ହେଇଯିବ ମୁଁ ଆଜି ପେଡ଼ାଟା ହାତରେ ତିଆରି କରିବି ଯେହେତୁ ମୋ ପାଖରେ ଛାଞ୍ଚ ନାହିଁ

ଦେଖନ୍ତୁ ମୁଁ ଏବେ ଚାମଚରେ ଏଇଭଳି ଭାବରେ ଗୋଟେ ଗାର ମୁଁ ପକାଇ ନେଲି ଦେଖନ୍ତୁ ଗୋଟେ ସୁନ୍ଦର ଦେଖାଯାଉଛି ଯଦି ମୋ ଚ୍ୟାନେଲଟେ ଆପଣମାନେ ନୂଆ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ ଦେଖନ୍ତୁ ଏହିଭଳି ଭାବରେ ମୁଁ ସବୁଜ କପଡ଼ା ତିଆରି କରିନେବି ତ ଏବେ ସବୁଯାକ ପେଡ଼ା ମଧ୍ୟ ମୁଁ ତିଆରି କରି ନେଇଛି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପେଡ଼ା ରେଡ଼ି ହୋଇଗଲାଣି ତାକୁ ଠାକୁର ପୂଜା ଭୋଗ ପାଇଁ ଏହିଭଳି ଭାବରେ ତିଆରି କରି ରଖିଦେବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପେଡ଼ା ତିଆରି ହୋଇଗଲାଣି ତ ଏଥର ଆମର ପ୍ରସ୍ତୁତ ହେଇଗଲା ପେଡ଼ା ରେସିପି